तो हेलो फ्रेंड्स, वेलकम बैक माय यूट्यूब चैनल। आपण देखिपे सकाल सकाळू बहुत जोर ठंडा ज्वर भिड़ी देछि। तथापि मु जाऊँगी रथ काम केते बाट गला तो देखिया। काल रात गोटे आम फिष्टी करूँ। से फिष्टी रे माछ घांट होता। काल रात भल भी पिला सब योगदान देते। माछ घांट करके खाइलु। वीडियो करने को मन नहीं। आज जाऊँ रथ पाखक देखिए, रथ पाखे वीडियो करिया कौन हो। प्रबल जोर ठंडा तो चलो रथ गला को स्वागत। एपटे दंडा भाग रखाई पूरा स्टाइल दंडा भाग रखाई। पिला भी आसी नट भिड़ा गोटे बलाकार मेसीन कटा होता। शिव भाई तार आसी मेसीन काटुची। निआ प्रबल जोर बाहर। शिव भाई तार काटुची देख। बतक को जगिची बिले एत बड़ा बतक को बिले जगिची हूँ खाइब आसिकी। कहनी कि भाग्यर कथा। से पुणी दीटा बिले, से गोटे बिले ये गोटे बिले। बतक पलैला। बतक पलि जाऊँ बिले तार पछे चलती ये गोटे बिले से गोटा बिले जगिचंती। आम छोट मोर गाँ। जय जगन्नाथ। स्वामी नयनपथ दामी भव तुमे ठाकुर। देखु ये गछ पत्र पोखरी चलछि। बाबा केते कलम शाग, किए खाइब कलम शाग। रास्ता देख देखते ये रास्ता आम आड़े ये रास्ता। आपण मान गाँ सब भल भल गाँ थी। आमर तो है मंदिर एपट मेडिकल रास्ता। एपट गले गोटे गाँ, ये गाँ देखी गले आमर सेठी रथ बागा होची। देखुचंती छोट मोर गाँ भूगोल तार ना देखिपारचंती।
ଫୁଲ ଗଛ। ଆମ ପୁଅ ଆସେ, ସେ କାମ କରୁଛି ବୋଲି ଆସିପାରୁନି, ସେଥିପାଇଁ ବ୍ଲଗ୍ କରିପାରୁନି। ମୁଁ ଆସୁଛି ବ୍ଲଗ୍ ଆରମ୍ଭ କରିଛି। ଦେଖୁଛନ୍ତି କାମ ପଡ଼ିଛି, ବଢ଼ିଆ ତାର ଡେଇଁଛି। କେତେ ଝାଡ଼ୁ ମାରିବ ଇଏ ଆମର ରାଧିକା, ଦେଖ ଝାଡ଼ୁ ମାରୁଛନ୍ତି। କାମ କରି କରି ଥକିଗଲା। ଦେଖଉଛି ବ୍ଲଗ୍ କରୁଛି, ବ୍ଲଗ୍। କିଛି କହିବେ କି? କାମ କରିସାରିଲାଣି, ଗାଧୋଇ ସାରିଲାଣି? ପାନ କେତେ ଦେଖିଛ ନାଇଁ? ପାନଟା ଆଗେ କେତେ ଖଟି ବୁଲା ବୁଢ଼ିଆ। ଆମର ଖଟି ଖଟି ପୁରା ହାଲିଆ ହେଇଗଲାଣି ଲୋ ମା। ସେଇ ବା ମଣିଷ ଜୀବନ ଦେଖ କହିଲା, ମଣିଷ ଜୀବନ ପାଇଛ, ମଣିଷ ଜୀବନ ପାଇଛ ମାନେ ଖଟିବ। କୁଡ଼ିଆ ହେଲା ମାନେ ଚାରି କୁଡ଼ିଆ ହେଇ ବସିବ ନାଇଁ। ଘର କରିବାକୁ ହେଲେ ଖଟିବାକୁ ପଡ଼ିବ। ଦେଖ ଏକାଟିଆ ସବୁ ଘରକୁ ସମ୍ଭାଳିଛି। ଏଇସା ବର୍ତ୍ତମାନ ତା ପାଖରେ କେହି ନାହାନ୍ତି। ଏ ଗୋଟେ ରୁମ୍, ଏ ଝଡ଼ାଝଡ଼ି ସଫାସୁଫି, ତାପରେ ଏପଟରେ ଗଲେ ତା ଦୁଇଟା ରୁମ୍ ଅଛି। ବୋଧେ ଠାକୁର ଘର ଉପରେ ନା, ଠାକୁର ଘର ଉପରେ ଅଛି, ଦେଖେଇବି। ତାପରେ ଇଏ ହେଉଛି ଗୋଟେ ରୁମ୍, ଦେଖୁଛନ୍ତି। ତାପରେ ଏପଟରେ ତ ଅଛି ହେଇ ବାବା, ବୁଢ଼ୀ ରାଣୀ ସବୁ କାମ କରୁଛି। ଦେଖ ଏଇଭଳିଆ ସବୁ ତାର କାମ ପୁରା ଢେର। କୁକୁଡ଼ା, ବତକ, ଛେଳି, ମେଣ୍ଢା, ଆଉ ବେଶୀ କୁକୁଡ଼ା ଆଉ ନାହାନ୍ତି ଲୋ, ଛାଡ଼ି ଦେଇଛନ୍ତି ବୁଲୁଛନ୍ତି। କେତେ ବଡ଼ ଏରିଆ କରିକି କୁକୁଡ଼ା ରଖିଛନ୍ତି ସବୁ। ନାକ ପୁଡ଼ି ପକଉଛି। ଆଲୋ ମୋର ମନ ନାହିଁ ଲୋ, ଭେଣ୍ଡି ମୁଁ କିଲେ ରଖିଛି। ଭେଣ୍ଡି କିଲେ କେତେ କଲା? ନେଇଛି ମୋ ଠାରୁ 60 ଟଙ୍କା ଲେଖା ରେଟ୍ରେ ହେଲା। ଉପରକୁ ଯିମି, ତାଙ୍କର ଉପର ଘର, ସେ କେହି ନାହାନ୍ତି। ମୋ ମାଇଁ ଏକାଟିଆ। ସେ ମୋ ମାଇଁ ନୁହଁ, ମୋ ସାଙ୍ଗ ସିଏ। ତାକୁ ସବୁବେଳେ ତା ନାଁ ଧରି ଡାକେ। ବାକି ଅନ୍ଧାର, ତାଙ୍କର ଗୋଟେ କୁକୁର ନା କିଏ ଶୋଇଛି ଲୋ ମା, ଯିବିନି। ଗଲେ ତାଙ୍କ ବାଡ଼ି ଗଛ କେତେ ଦେଖୁଛନ୍ତି। ଏ ସପେତା ଗଛ ନୁହଁ, ସପେତା ବିଭିନ୍ନ ପ୍ରକାର ଗଛ, ଯେଉଁ ଗଛ ଖୋଜିବ, ଯେଉଁ ଗଛ ଖୋଜିବ ସେ ଗଛ ପାଇବ ଏଠି। ଇଏ ହେଉଛି ବାହାର ଲାଟିନ୍। ଏଠି ଗୋଟେ ଆମ୍ବ ଗଛ, ସଜନା ଗଛ, ଗଛ ମାନେ ପ୍ରବଳ। ତାର ସେଠି ପୋଖରୀ, ବତକ, କୁକୁଡ଼ା, ଛେଳି, ମେଣ୍ଢା ସବୁ। ହଁ ସେପଟକୁ ବି କୁକୁଡ଼ା ଅଛି। ମାନେ ଏମିତି ଚରଚରିକେ ସେପଟକୁ ଯିବେ, ମାନେ ଏଇପଟରେ ପଶି ସେପଟେ ଚରଚରିକେ ସେଇପଟେ ଯିବେ। ତାଙ୍କର କି ଆଇଡ଼ିଆ, ଏସବୁ ଟୁକୁ ମାମୁଁଙ୍କର ଆଇଡ଼ିଆ ନୁହଁ। ଦେଖ କେମିତି କରିଛନ୍ତି, ମାନେ ସେ ପର୍ଯ୍ୟନ୍ତ କୁକୁଡ଼ା, ବତକ, ମାନେ ଏଉଠୁ କୁକୁଡ଼ା ପଶିବେ। ଦେଖନ୍ତୁ ଏମିତି କୁକୁଡ଼ା ପଶିବେ। ସେପଟେ ଜାଲ ଘେରା ହେଇଛି, ଏରିଆରେ କେତେ ବୁଲି ପାରୁଛନ୍ତି ବୁଲନ୍ତୁ। ଘର ହେଇଛି, ସେ ଘର ଭିତରେ ରହିବେ, କୁଆଡ଼େ ଯିବାର ନାହିଁ। ଖାଦ୍ୟ ଖାଇଲେ, ପାଣି ପିଇଲେ, ସେଇଠି କୁକୁଡ଼ା ରହିଲେ। ଏଠି ଗୋଟେ ଘର, ଏଇଟା ବୋଧେ କୁକୁଡ଼ା, ଏଇ ଫାର୍ମରେ କୁକୁଡ଼ା ରଖୁଛନ୍ତି।
ପୁରା ଆଇଡ଼ିଆ ପ୍ରବଳ। ଚାଲିଛନ୍ତି ଏଠି ବତକ। ଏଇ ପୋଖରୀ ତୁଠ, ଏଠି ବତକ ଫତକ ରଖୁଛନ୍ତି, ଏଠି ପାଣି ପାଇପ୍। ମୋ ମାଇନେ କେତେ ବଡ଼ ବତ୍ତା ନେଇକି ଯାଉଛନ୍ତି। ତାର ତ ଆଙ୍କୁଡ଼ି ନାହିଁ। এইগুଡ଼ା ବାନ୍ଧି ଦେବି କି এইଗୁଡ଼ା? କେତେ କାମ କରିବି ଭଲ, ମୁଁ କାଶି ପୁରା ହଇରାଣ ପକେଇଦେନି। ମୋ ମାଇଁକି ହଇରାଣ କରିଦେନି। କୁଆଡ଼େ ପଶିଛ ନା କ'ଣ ଖୋଜୁଛୁ? ଆଙ୍କୁଡ଼ି ପା ହେଇ ଏଇଥିରେ ହୁଏ ନା କ'ଣ? ଏଇଟା କ'ଣଟା? ଏଇଟା ବାନ୍ଧିକି କରନ୍ତି ବା। ପୁରା ଗଛକୁ ଚଢ଼ିଯିବ ଏଇ ଭିତରେ। ଗଛ ଚଢ଼ା ଶିଖିଛି ମୋ ମାଇଁ ସବୁବେଳେ। ଏଠି ପୋଖରୀ ଏପଟରେ ଦେଖୁଛନ୍ତି, ଗଛ ଫଛ ଲଗେଇଛନ୍ତି, ପିଜୁଳି ଫିଜୁଳି ସବୁ। ଗୋଟେ ଫାଙ୍କା ନାହିଁ, ପିଜୁଳି ଗଛ ଖେଞ୍ଚିଛନ୍ତି ମାନେ କେଉଁଠି ଟିକେ ଫାଙ୍କା ନାହିଁ। ସବୁଆଡ଼େ ଦେଖିବ ପିଜୁଳି ଗଛ ପ୍ରବଳ। କେତେ କିଏ ଖାଉଛନ୍ତି ଖାଆନ୍ତୁ ନା, ମାନେ କିଏ କେତେ ଖାଉଛନ୍ତି ଖାଆନ୍ତୁ, ଯୁଆଡ଼େ ଗଲେ ପିଜୁଳି ଗଛ ନା। ଆମେ ଗୋଟେ ବର୍ଷ ଥିଲୁ ଏଇଠି, ପିଜୁଳି ମାନେ ଏଇଠି ଖାଇଥିଲି। ଏତେ ପିଜୁଳି ଗଛ ତ ନଥିଲା, ଏଇପଟେ ଥିଲା ନା। ମୁଁ ଏପଟକୁ ଆସେନି। ପାଣି ଟାଙ୍କି ବା ସେଇଠି ଥିଲା। ପାଣି ଟାଙ୍କି କେଉଁଠି ଥିଲା? ସେଇଠି ନା, ସେଇଟା ଭାଙ୍ଗି ଦେଇଛନ୍ତି। ଓହୋ, ସେଇଠୁ ମୁଁ ଆସେ, ଆଉ ଇଆଡ଼ୁ ସବୁ ହେଇନଥିଲା ନା। ନା ମୋ ମାଇଁ ଭିଡ଼ୁଛି କ'ଣ ଏଇଟା ଆଙ୍କୁଡ଼ି କରିବେ। ଆଙ୍କୁଡ଼ି କରିଦେଲେ ସାଙ୍ଗେ ସାଙ୍ଗେ ଭିଡ଼ିକି। ସେ ସକାଳୁ ଉଠିବ, ଖାଉ ବା ନ ଖାଉ ଆଗେ ମୁହଁ ଧୋଇ ଆଗେ ପାନ ଟିକେ ଜାକିଦେବ। ସିଏ ହେଉଛି ଜଣେ ଯେଉଁ ହାତୀ ଦାନ୍ତ ଘଷେ ନା, ଖାଦ୍ୟ ଖାଆନ୍ତେ ଗୋଟେ ପ୍ରକାର, ଯେ ପାନଟା କିନ୍ତୁ ଖାଇ ସେ ପେଟକୁ ଯାଏ ନା, ଛେପ କାଟି ଖବର ଦେଉ ନା। କି ପାନ ଖାଉଛି କି ଆଲୋ ମା। ହଁ, ସେଇ ମୋ ମାଇଁ ହନୁଳି ହେଇ ଚଢ଼ିଲା। ହଁ, ମୋ ପରିବାପତ୍ର କାଟିଛ? ଆଉ ମୋତେ ଦେବ, ମୁଁ କାଟିଦେବି। ନହେଲେ ତମେ ଗୋଟେ କ'ଣ କରିଦେବ ଲୋ ମା, ସତରେ ମୁଁ ପ୍ରକୃତିରେ ସମୟ ଲସ୍ କରିଦେନି ତମର। କାହିଁକି କୁହନି? ତାପରେ ଏକାଟିଆ ଲୋକ ନା, ସେଇ ପାଇଁ ଆସୁନି। ସେଦିନ ପୁଅକୁ କହୁଥିଲି, ମୁଁ କହିନି ଏଇନା ଯିବି ନା। ତାପରେ ହଁ, ସେପଟକୁ ପଡ଼ିବ କି? ଆଚ୍ଛା ଆଚ୍ଛା ଆଚ୍ଛା, ଏଇପଟକୁ ପଡ଼ିବୁ। ସେପଟକୁ ପଡ଼ିବୁ ନା। ହଁ, ଜାଣିଛନ୍ତି ପକଉଛନ୍ତି। ଆଡ଼ୁକା ସେ କହୁଛନ୍ତି ଇଆଡ଼ୁକା ତୋର ହେଇଯିବ। ହେଇଗଲା। ସଜନା ଛୁଇଁ ଯେତେବେଳେ ଆମର ବାଡ଼ିରେ ଥିଲା, ଆମ ଗାଁ ଟୋଟାଲ୍ କାହାରି ଆମ୍ବ ଗଛ ନଥିଲା, ଆମରି ଆମ୍ବ ଗଛ ଥିଲା, ବୁଝିଲ। ସେତେବେଳେ ଆମ୍ବ ଖାଇବାକୁ ଭଲ ଲାଗିଲା ନା, ସଜନା ଛୁଇଁ ଫୁଲ ପର୍ଯ୍ୟନ୍ତ ତୋଳିକି ନିଅନ୍ତି ହେଲା। ସେତେବେଳେ ଭଲ ଲାଗିଲା ନା। ଆଉ ଯେମିତି ହ୍ୟାଲୋ ଫ୍ରେଣ୍ଡସ୍, ତ ରଥ କାମ ଅଧାରେ ଛାଡ଼ି ଦେଇକି ମୁଁ ଯାଇଥିଲି ଚୁଟି ଫୁଟି କାଟିକି ଆଇଲି। ସେଠୁ ଦେଖିପାରୁଥିବେ ଚୁଟି ଫୁଟି କାଟିକି ପଳେଇ ଆସିଲି। ପ୍ରବଳ ଜୋର ଥଣ୍ଡା ପୁରା, ଆଉ ମୁଣ୍ଡ ବିନ୍ଧିକି ପୁରା ତଳକୁ କଳୁ। ତଥାପି ଆମେ ଯାଉଛୁ ସେ ଚକ କାମ କରିବା ପାଇଁ। ଆମେ ବାଉଁଶ ଫାଉଁଶ କାଟୁଥିଲୁ, ବାଉଁଶ ଫାଉଁଶ ରଖିଦେଇକି ଆସିକି ଏବେ ଯାଉଛୁ। ରଥ ଚକା କାମ ତ ସରିଯାଇଥିଲା, ନଟ ବୋଲ୍ଟ ଭିଡ଼ା ହେଇକି ନଟ ବୋଲ୍ଟ କଟା ହେଇଯାଇଥିଲା। ବାକି ଆଉ କାମ ଥିଲା, ଦଣ୍ଡା କାମ ସରିଯାଇଥିଲା। ସେ ଯେଉଁ ମଝିରେ ଯେଉଁ ମେରୁ ପଡ଼େ ସେଇଟା କାମ ଚାଲିଛି। ସେଇଟା କାମ ସରିଲା ପରେ ତା'ର ବାଡ଼ କାମ ଚାଲିବ।
ସବୁ ହେଇଗଲା ପରେ କାଲି ଆମେ ଭାବିଛୁ କନେକ୍ସନ୍ କରିବୁ। ବହୁତ ସମୟ ବିତିଗଲାଣି, ଆଉ 2-3 ଦିନ ଅଛି ମାତ୍ର ପାଖରେ। ସେ ତାକୁ ଉପଯୋଗ କରିକି ଶୀଘ୍ର କାମଟା ଷ୍ଟାର୍ଟ କରିଦେବାକୁ ପଡ଼ିବ। ଦେଖୁ ଦେଖୁ ସମୟ କୁଆଡ଼େ ବିତି ଯାଉଛି, ସବୁ ସେଇ ଜଗାର ମାୟା। ମନେ ଥିବ ଆରମ୍ଭରୁ ସେତେବେଳେ 10 ଦିନ ଥିଲା, ତାପରେ ଏବେ ହେଇଗଲାଣି ଆସିକି ପାଖାପାଖି ଆଉ ଆଜି 12 ହେଲେ ଆଉ 4 ଦିନ ଫରକ ଅଛି। ଆଚ୍ଛା, ହଉ ଯିବା, ଚାଲ ଦେଖିବା ଆମର ରଥ କାମ କେତେ ବାଟ ଗଲା। ତାକୁ ଦେଖିକି ସାହାଯ୍ୟ କରି ରାତିରେ ବି ଆଜି କାମ କରିବାକୁ ପଡ଼ିବ। ଦିନ ରାତି କାମ କଲେ ହିଁ ସେ ରଥ କାମଟା। ଏପଟେ ଗୁଣ୍ଡିଚା ମନ୍ଦିର କାମ ପାଇଁ ଆମେ ବାଉଁଶ ରେଡ଼ି କରିଦେଇଥିଲୁ। ଆଜି ସେ ପାଲ ପଡ଼ିଆରେ ଅଛି ସେ ବାଉଁଶରେ। ଆଜି ପାଲ ପଡ଼ିଲେ ହିଁ, କାରଣ ପାଗଟା ଦେଖିପାରୁଥିବେ କେଉଁ ଭଳିଆ ଆନ୍ଧି ହେଇକି ଆଇଲାଣି, ବର୍ଷା ହେବାର ସମ୍ଭାବନା ଅଛି। ଆଉ ଆଜି ରାତିରେ ଯଦି ପାଲ ନ ପଡ଼ୁଛି ପୁରା ସେ ଜାଗାଟା ଟୋଟାଲ ଓଦା ହେଇଯିବ। ଆଉ 4 ଦିନ ଭିତରେ ଯଦି ଆମେ ସେ ରଥ ସଜାଡ଼ି ଭିତରେ ଯଦି ଗୁଣ୍ଡିଚା ମନ୍ଦିର ଯଦି ଠିଆ ନ କରିପାରିଲୁ, ଟୋଟାଲ ସେ ଆଉ କାମର କିଛି ଲାଗିବ ନା, ପୁରା କାଦୁଅ ମାଦୁଅ ହେଇଯାଇଥିବ। ତେଣୁକରି ଆଜି ହିଁ ଆମକୁ ପାଲ ପକାଇବାକୁ ପଡ଼ିବ। ପାଲ ପକାଇ ସାରିଲା ପରେ ଯେତେବେଳେ ଥିବ ଆଜି ପାଲ ପଡ଼ିବ। ପାଲ ପଡ଼ିକି ସେ ରଥ ଫିଟିଂ କାଲି ସୁଦ୍ଧା ଷ୍ଟାର୍ଟ କରିବାକୁ ପଡ଼ିବ। ନୂଆ କାଠ ତିଆରି ହେଉଛି ତ ପ୍ରବଳ ଖର୍ଚ୍ଚ ବି ଲାଗୁଛି। ଯାହା ହଉ ସାଙ୍ଗମାନେ, ବଡ଼ ବଡ଼ ଭାଇମାନେ ଟିକେ ସାହାଯ୍ୟ କଲେ ବି ସୁବିଧା ହୁଅନ୍ତା। ସାହାଯ୍ୟ ବି କରୁଛନ୍ତି, ଆଉ ଟିକେ ସହଯୋଗ ଦରକାର। ଆସ ଯିବା, ରଥ କାମ କେତେବେଳେ ଗଲା। ମିସ୍ତ୍ରୀ 2 ଜଣ ଲାଗିଛନ୍ତି କାରୁକାର୍ଯ୍ୟରେ। ସେ 2 ଜଣ କେତେ ବାଟ କ'ଣ କରୁଛନ୍ତି ଯାଇ ଦେଖିବା। ଆମର ଏଠି ରଥ କାମ ଚାଲିଛି। ଏପଟେ ଦେଖ ଚକା ଫିଟିଂ ହେଇଗଲାଣି। ପଖ ଉପରେ ବନ୍ଧ ଗୁଡ଼ା ବସିଯାଉଛି। 2ଟା ମିସ୍ତ୍ରୀ ଲାଗିଛନ୍ତି, ଶିବ ଭାଇ, ଧନ୍ଦଲାଇ ଏସବୁ ଆସିଛନ୍ତି କାମ କରିବାକୁ। ଏପଟେ ତ ଲିକୁ ଆମ ରିଙ୍କୁ ଆସିକି ବସିଗଲେଣି। ଅଧା ପିଲା ଏଠି ବାଗଉଛନ୍ତି, ଆଉ ଅଧା ପିଲା ବୋଧେ ଯାଇକି ସେ ଗୁଣ୍ଡିଚା ମନ୍ଦିର ପାଖରେ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଥି ସହିତ ଆମର ଭିଡ଼ିଓଟା ଶେଷ ହେଲା। ବ୍ଲଗ୍ଟା ଏଇଠି ରଖୁଛି, ଧନ୍ୟବାଦ।